ଗତ 24 ଘଣ୍ଟାରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ 72 ମିଲିମିଟର। ଆଗାମୀ 5 ଦିନରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଗାମୀ 5 ଦିନ ପର୍ଯ୍ୟନ୍ତ ମୋଷ୍ଟଲି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା 2ଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ହେବାର ସହିତ ଲାଇଟନିଂ ଆଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ନବରଙ୍ଗପୁର, କୋରାପୁଟ ଆଣ୍ଡ ମାଲକାନଗିରିରେ। ତା ସହିତ ବିଜୁଳି ଘଡ଼ଘଡ଼ି ହେଇପାରେ ବହୁତ କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। 16 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା କିଛି କିଛି ଗୋଟେ କିମ୍ବା 2ଟା ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। 17 ତାରିଖରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ। 18 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା 2ଟା ଜାଗାରେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଏବଂ କେଉଁଝର ଜିଲ୍ଲାରେ। 19 ତାରିଖରେ ବି ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ପ୍ରବଳ ବର୍ଷା କାମ୍ବା ଜାଗାରେ ହେବାର ସମ୍ଭାବନା ରହିଛି। ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ସୋନପୁର ଡିଷ୍ଟ୍ରିକ୍ଟରେ ଆଗାମୀ 5 ଦିନ ପାଇଁ ବର୍ଷା ଏବଂ ଭାରି ବର୍ଷା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ବର୍ତ୍ତମାନ ଯେଉଁ ଅଛି ଆମର ମନସୁନ୍ ଟ୍ରଫ୍ ଦୀଘା ହେଇକି ପାସ୍ କରୁଛି, ଆଉ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ପାଖାପାଖି ର ଇଷ୍ଟ ସାଉଥ୍ ଇଷ୍ଟରେ ରହୁଛି। ତା ସହିତ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଯେଉଁଟା ସାଉଥ୍ ବାଂଲାଦେଶରେ ରହିଛି, ଯାହାକି ସାଉଥ୍ ବାଂଲାଦେଶ ଆଉ ତା ପାଖାପାଖି ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲରେ, ଯାହାଫଳରେ କି ତା'ର ଇନ୍ଫ୍ଲୁଏନ୍ସରେ ଗୋଟେ ଲୋ ପ୍ରେସର୍ ଏରିଆ ଫର୍ମ ହେବାର ସମ୍ଭାବନା ରହିଛି ଗାଙ୍ଗଟିକ୍ ୱେଷ୍ଟବେଙ୍ଗଲ ଉପରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତା ସହିତ ଗୋଟେ ସର୍କୁଲେସନ୍ ଝାଡ଼ଖଣ୍ଡ ଉପରେ ରହିଛି, 3.1 to 4.5 କିଲୋମିଟର ଏବଂ ମିନ୍ ସି ଲେଭେଲ। ଏହିସବୁ କାରଣରୁ ଆଗାମୀ 5 ଦିନ ପାଇଁ ରାଜ୍ୟରେ ବର୍ଷା ରହିବ, ଆଉ ଆଇସୋଲେଟେଡ଼ ପ୍ଲେସେସ୍ରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଯଦି ଦେଖିବା ଆମେ ବର୍ଷାର ଯେଉଁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ପୁରା ବର୍ଷା ରେକର୍ଡ଼ ଯେଉଁ କରାଯାଇଛି, ସମୁଦାୟ ବର�ବର୍ଷା ରହିଛି 654.4 ମିଲିମିଟର, ଯେମିତିକି ସାଧାରଣତଃ ହେବା ଦରକାର 737.1 ମିଲିମିଟର। ଏବେ ପରସେଣ୍ଟେଜ୍ ଡିପାର୍ଚର୍ -11% ରହିଛି।